ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଛୋଟ ହାଣ୍ଡିରେ ଭାତ କରିଦେଇଛନ୍ତି ଆଉ ଏଇଟା ରାତି ଏଇଟା କଷା ଟିକେ କାଢ଼ି ଦେଇଛନ୍ତି, ମୁଁ ରୁଟିରେ ଖାଏ ବୋଲିକା। ରାତିରେ ଏକ୍ସଟ୍ରା ଟିକେ ରୁଟି କରିଦେଇଥାଏ ଦୁଇ ଚାରି ଖଣ୍ଡ ସକାଳକୁ ଖାଇବା ପାଇଁ। ଯେଉଁଦିନ ଇଚ୍ଛା ହୁଏ ମୁଁ ଖାଏ। ତାକୁ କଷା ଟିକେ ଖାଏ କାଢ଼ି ଦେଇଛନ୍ତି। କହିଲେ, କଷାଟା କାଢ଼ି ଦେଇଛି ଆଉ ତୁ ରୁଟି ସାଙ୍ଗରେ ଖାଇଦେ। ଆଉ ଏଇଟା ଦେଖନ୍ତୁ, ଦେଖାଉଛି, ଆଳୁ କୋବି ତରକାରୀ କରିଦେଇଛନ୍ତି। ଜେଜେମା ପୁଅ ତାଙ୍କର ଖେଳୁଛନ୍ତି। ମୁଁ ଏବେ ଖାଇଦିଏ ଫଟାଫଟ। ଭୋକ ଜୋରରେ ହେଲାଣି, ବଡ଼ାବଡ଼ ଖାଇଦିଏ। ଗାଈମାନଙ୍କର ପିଇବା ଟାଇମ୍ ହେଇଗଲାଣି, ତ ମାମା ଏଠି ଗୋରୁ କୁଣ୍ଡ ସଜାଡ଼ୁଛନ୍ତି। ଆଉ ଗାଈ ଗୁଡ଼ା ଜାଣିଗଲେଣି ଯେ ଆମ କୁଣ୍ଡ ସଜଡ଼ା ହେଉଛି, ତ ଧଡ଼ପଡ଼ ହେଇକି ଛିଡ଼ା ହେଲେଣି ଆଉ ବୋବଉଛନ୍ତି। ଆଉ ବଡ଼ ଗାଈ ଇଏ ହେଉଛି ଆମର ସରସ୍ୱତୀ, ଆଉ ତା ଝିଅ ସାଇଡ଼୍ରେ ପାର୍ବତୀ ଛିଡ଼ା ହେଇଛି। ଆଉ କର୍ଣ୍ଣରରେ ଦେଖିପାରୁଥିବେ ସୀତାଟା, ତାର ସାନ ଭଉଣୀ। ସେ ଏବେଠାରୁ ମାରେଣି ହେଇଗଲାଣି। ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ଲାଷ୍ଟ ବ୍ଲଗ୍ଟା ଥିଲା 3 ମାସ ତଳେ, ମୋ ସାନ ଝିଆରୀଙ୍କ ବାହାଘର ବ୍ଲଗ୍, ସେଇଟା ଆପଣମାନେ ଦେଖିଥିବେ। ତ କାମ ବ୍ୟସ୍ତତା ଭିତରେ ଟାଇମ୍ ହୁଏ ନାହିଁ। ଆଉ ଆପଣମାନେ ଜାଣୁଥିବେ, ଘରେ ଛୋଟ ଛୁଆ ଥିଲେ ତ କାମ ସବୁ କ'ଣ ହୁଏ। ତ ପୁଅର କେୟାର ନେବା, ନିଜର କେୟାର ନେବା, ମାମା ବାପାଙ୍କର, ତାପରେ ଏବେ ସାମନ୍ତରାୟ ବାବୁ 8 ଦିନ ହେଲାଣି ଡ୍ୟୁଟି ଯାଇଛନ୍ତି, ତ ତାଙ୍କ କେୟାର ନେବା। ସେ ତ ଛୁଆ ମାନେ ପୁଅ ସିନା ଛୋଟ ଅଛି, କିନ୍ତୁ ପୁଅଠୁ ବେଶୀ ହଇରାଣ ସାମନ୍ତରାୟ ବାବୁ କରନ୍ତି। ମାନେ ଖାଇବାରେ, ସବୁଥିରେ ହଇରାଣ କରନ୍ତି। ସେ ନିଜ କେୟାର ବି ନିଜେ ଟିକେ ନିଅନ୍ତିନି। ବଡ଼ ହେଇଗଲେଣି, ଛୁଆର ବାପା ହେଲେଣି, ହେଲେ ଟିକେ ବହୁତ ମାନେ ଖାଇବାରେ, ନିଜ କେୟାର ନେବାରେ ଟିକେ କେୟାରଲେସ୍ ହୁଅନ୍ତି। ତ ଏମିତି ହଇରାଣ ହୁଅନ୍ତି। ଆଉ କାମ ବ୍ୟସ୍ତତା ଭିତରେ ତ ମୁଁ ବ୍ଲଗ୍ଟା କରିପାରେନି। ଡେଲି ବ୍ଲଗ୍ ତ ମୁଁ ଆଣିପାରିବିନି, ଟାଇମ୍ ହୁଏ ନାହିଁ। ତ ଚେଷ୍ଟା କରିବି ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ପକାଇବାକୁ। ଆଜି ଦେଖନ୍ତୁ, ଆଜି ପ୍ରବଳ ଖରା, ଖରା ସାଙ୍ଗକୁ ଗୁଳୁଗୁଳି। ପୁଅ ଅପାଙ୍କ ପାଖରେ ରହିବାକୁ ବେଶୀ ଭଲ ପାଏ। ଅପା ଯୁଆଡ଼େ ଯିବେ, ପୁଅ ଗୋଡ଼େଇ ଗୋଡ଼େଇକା ଯିବ। ମୋତେ ଧର, ଧରିକି ରୋଷେଇ ଘରକୁ ଚାଲ। ଅପା ପ୍ରାୟ ଟାଇମ୍ ରୋଷେଇ ଘରେ ରୁହନ୍ତି, ଗୁହାଳକୁ ଯିବେ, ଘର କାମ ଏପଟ ସେପଟ ତାଙ୍କର ଦୁନିଆ କାମ। ତ ପୁଅ ପଛରେ ଗୋଡ଼େଇ ଗୋଡ଼େଇକା, ଗୋଡ଼େଇ ଗୋଡ଼େଇକା ତାଙ୍କ ପଛରେ ବୁଲୁଥିବ। ତ ରୋଷେଇ ଘରକୁ ଅପା ପଶିଲେ, ମୋତେ ଧର, ରୋଷେଇ କର। ରୋଷେଇ ଘରେ ବାସ୍ ସେ ପଶି ରହିବ, ପଶୁଥିବ ବାହାରୁଥିବ, ପଶୁଥିବ ବାହାରୁଥିବ। ତ ଅପା ଧରିକି ବାସ୍ ରୋଷେଇ ଘର ଭିତରକୁ ଆଉ ବାହାରକୁ ହେଉଥିବେ ପୁଅକୁ ନେଇ ନେଇକା। ଲାଷ୍ଟକୁ କାଖେଇକି ସେ ରୋଷେଇ ଫୋଷେଇ କାମ କରିବେ, ଯାହା କରିବେ। ସେ ଅପା ଥିବେ ପାଖରେ ମାନେ ସେ ମୋ ପାଖକୁ ବି ଆସିବନି। ଅପାଙ୍କୁ ବାସ୍, ଅପା ଯୁଆଡ଼େ ଯାଉଥିବେ ତ ପୁଅ ସିଆଡ଼େ ହିଁ ଯାଉଥିବ, ତାଙ୍କ ପଛରେ ପଛରେ ଗୋଡ଼େଇ ଗୋଡ଼େଇକା ଯାଉଥିବ। ଆଉ ଏବେ ସେଠି ଖେଳୁଛି। ଆଉ ଭାଇ ଆସିଲେ ଅବିକା ଲଞ୍ଚ ବ୍ରେକ୍ରେ, ତ ମୁଁ ଘରକୁ ପଳେଇ ଆସିଲି। ଆଉ ଭାଇ ଧରିଛନ୍ତି ଟିକେ, ଗାଡ଼ିରେ ଟିକେ ବସେଇ ଦିଅନ୍ତି, ତାପରେ ଖେଳା ଖେଳି କରେ। ଭାଇଙ୍କୁ ଯେମିତି ଦେଖିବ, ତ ଯେଉଁଠି ବି ଖେଳୁଥିବ, ସେ ପୁରା ପଳେଇ ଆସିବ, ଧାଇଁକିନି ପଳେଇ ଆସିବ, କାଖ ହେଇଯିବ। ତ ଆମେ, ମୁଁ ଆଉ ତା ମାମା ଯେତେବେଳେ ପାଖରେ ଥିବୁ, ଆମକୁ ରଖେଇ ବସେଇ ଦିଏନି। ଖାଲି ଆମେ ଉଠୁ ବସ, ଦୌଡ଼ା ଦୌଡ଼ି ତା ପଛରେ କରୁଥିବୁ। ହେଲେ ଭାଇ ଯେତେବେଳେ ଧରିବେ, ବାସ୍ ଭାଇଙ୍କ ପାଖରେ ସେ ଚୁପ୍ କିନି ବସି ଯାଇଥିବ, ଘଣ୍ଟା ଘଣ୍ଟା ବସି ପଡ଼ିବ। ହେଲେ ଆମ ପାଖରେ ସେ ଘଣ୍ଟା ଘଣ୍ଟା ବସିବନି, ଆମକୁ ହଇରାଣ ଭାରି କରେ। ମୋତେ ଭୋକ ହେଲାଣି ଜୋରରେ, ତ ବାଢ଼ିକି ଏବେ ନେଇ ଆସିଲି, ଖାଇଦେବା ଶୀଘ୍ର। ମାମା ବାପା ବଜାର ଯାଇଥିଲେ, ଏବେ ଆସିଲେ। ଆଉ ପୁଅର ମାଲିସ ତେଲ ସରିଯାଇଥିଲା। ଏଇଟା ଦେଖନ୍ତୁ, ଏଇଟା ସରିଯାଇଥିଲା, ତ ତ ମାମା ନେଇକି ଆସିଲେ। ଆଉ ତାଙ୍କର କ'ଣ ଦରକାର ଥିଲା, କିଣାକିଣି କରିକି ଆସିଲେ। ଆଉ ବାପାଙ୍କୁ 2-3 ଦିନ ହେଲାଣି ଝାଡ଼ା ହେଉଛି। ତ ଗାଡ଼ି ଚଲେଇକି ଗଲେ ଆଉ ଆସିଲେ, ସେଇଥିରେ ତାଙ୍କୁ ଭାରି ବେସ୍ତିଆ ଲାଗିଲା, ଆସିକି ଗଡ଼ି ପଡ଼ିଛନ୍ତି। ଆଉ ଧନୁ ଏଠି ତାର ଶୋଇପଡ଼ିଛି, ତା ମାମା ବାବା ପାଖରେ ଖେଳିଲା। ତାପରେ ପୁଅ ଆସିଲେ, ଛାଡ଼ି ଦେଇକି ଗଲେ, ସେ ଟିକେ ଖେଳିଲା ମୋ ପାଖରେ। ଆଉ ଅବିକା ଶୋଇପଡ଼ିଛି। ବାପାଙ୍କୁ ଉଠେଇକି ଖାଇବାକୁ ଦେଇଦେଲି। ଆଉ ମାମା ତ ଲେଟ୍ରେ ଖାଇବି କହିଲେ। 12ଟାରେ ଯେହେତୁ ପଖାଳ ଖାଇଥିଲେ ମାମା, ପଖାଳ ଆଉ କୋବି କଷା, ତ ଲେଟ୍ରେ ଖାଇବି କହିଲେ। ଯାଇଛନ୍ତି ମହାସଂଘ ମିଟିଂ। ଆଉ ପୁଅ ଶୋଇଛି। ପୁଅ ଶୋଇଥିଲା ଭିତରେ ମୁଁ ମୋର ଯାହା କାମ କରିଦିଏ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ପୁଅ ଯେହେତୁ ଶୋଇଛି, ତ ମୁଁ ଧୀରେ କଥା ହେଉଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।